ସ୍ୱାତି ଫୋନ୍ କଲା ବାପାଙ୍କୁ, କହିଲା ବାପା ମୋର ଫାଷ୍ଟ ଟ୍ରେନଟା ମିସ୍ ହେଇଗଲା, ନେକ୍ସଟ ଟ୍ରେନରେ ଯିବି, ଆଉ ସେଇଟା ନା ରାତି 3ଟାରେ ଯାଇ ପହଞ୍ଚିବ, ମୋ ସହ ମୋ ସାଙ୍ଗ ବି ଅଛି। ବାପା ରାଗିକି କହିଲେ ରାତିରେ ଆସିବା କ'ଣ ଦରକାର ଥିଲା, କାଲି ସକାଳ ଟ୍ରେନରେ ବି ତ ଆସିପାରିଥାନ୍ତୁ। ବାପା ଦିୱାଲି ଛୁଟି ଆରମ୍ଭ ହେଇଗଲାଣି, ହଷ୍ଟେଲ ବନ୍ଦ, ସବୁ ପିଲା ବି ପଳେଇଲେଣି, ମୁଁ କ'ଣ କରିଥାନ୍ତି କହିକି ରାଗ ତମ ହେଇ ଫୋନ୍ କାଟିଦେଲା ସ୍ୱାତି। କିନ୍ତୁ ବାପାଙ୍କର ତ ନିଦ ଉଡ଼ିଗଲା, ସବୁ 10 ମିନିଟ୍ରେ ଥରେ ଫୋନ୍ କରୁଥାନ୍ତି କୋଉଠି ପହଞ୍ଚିଲୁ, ଆଉ ରାତି ସାରା ଏପଟ ସେପଟ ହେଇ 3ଟା ପୂର୍ବରୁ ଯାଇ ଷ୍ଟେସନରେ ଆଉ ଝିଅକୁ ଗାଡ଼ିରେ ବସେଇ ଘରକୁ ନେଇ ଆସିଲେ। ଏବେ ଭାବନ୍ତୁ, ଯୋଉ ଝିଅ ଜଣେ ଅଜଣା ଲୋକ ସହିତ ଚାଲିଯାଏ, ସେ ବାପା ଆଖିକୁ କ'ଣ କେବେ ନିଦ ଆସୁଥିବ? ଏଥିପାଇଁ ଆମେ ଏଇ ଡିସିସନ୍ ନେବା ପୂର୍ବରୁ ବାପାଙ୍କ କଥା ନିହାତି ଥରେ ଭାବିବା ଦରକାର। ଆକୁ କୋଉ ବାପା କେବେ ବି ସହିପାରନ୍ତିନି। କେତେଜଣ ତ ଝିଅ କଥା ଭାବି ଭାବି ଦୁନିଆରୁ ଚାଲିଯାଆନ୍ତି, ଆଉ କେତେଜଣ ବଞ୍ଚିକି ବି ଭଲରେ ବଞ୍ଚି ପାରନ୍ତିନି, ଆଉ ଖାଲି ଗୋଟେ ଶୁଖିଲା ବଞ୍ଚିବାର ଅଭିନୟ କରନ୍ତି।